धारे धारे निजକୁ ଗଢ଼ିବି ଆଗକୁ ବଢ଼ିବି ବଞ୍ଚିବି ପୁଣି ଥରେ ହେବି ମୁଁ ସକ୍ଷମ ସବୁରି କାମରେ ପାଇଲେ ପ୍ରଯୁଜ୍ୟ ଶିକ୍ଷା ଭିନ୍ନ ହେଲେ ବି ମୁଁ ହୋଇବି ଅଭିନ୍ନ ଦିଅ ନାହିଁ ଭିନ୍ନକ୍ଷମ ଆଖ୍ୟା ଦୃଷ୍ଟିହୀନ ହୋଇ ଦେଖିବି ମୁଁ ଦିନେ ପ୍ରଗତି ଦିଗର ସୂର୍ଯ୍ୟ ଅଧୀର ହୋଇବି ଶୁଣିବି ମୁଁ ଦିନେ କରତାଳିର ଆବାଜ ମୁକ ହେଲେ ବି ମୁଁ କହିବ ମୋ କଲମ ବିଜୟର ଏକ ଗାଥା ଶୁଣାଇବି ଯେତେ ମନ ତଳେ ଅଛି ସୁନ୍ଦର ଅକୁହା କଥା ଚଳୁନି ମୋ ପାଦ ପାରେ ନାହିଁ ଚାଲି ମଣେନା ନିଜକୁ ତୁଚ୍ଛ ମିଳିଲେ ସୁଯୋଗ ଚଢ଼ିବି ନିଶ୍ଚୟ ମୁଁ ସଫଳତାର ପାହାଚ। ଶିକ୍ଷା ଲେଖିଛି ଶୀତ ସକାଳର କୁହୁଡ଼ି ଆମକୁ ଏହି ଶିକ୍ଷା ଦିଏ ଯେ ରାସ୍ତା ଯେତିକି ପର୍ଯ୍ୟନ୍ତ ଦେଖା ହେଉଛି କିଛି ଚିନ୍ତା ନ କରି ସେତିକି ପର୍ଯ୍ୟନ୍ତ ଯାଅ ସେଠି ପହଞ୍ଚିବା ପରେ ରାସ୍ତା ଆଗକୁ ଆପେ ଦେଖାଯିବ। ଗୋଟେ ହସ କଥା ପପୁର ବାହାଘର ପାଇଁ ଝିଅ ଦେଖିବାକୁ ଗଲା ଝିଅକୁ ପଚାରିଲା କେଉଁ ଯାଏଁ ପଢ଼ିଛ ଝିଅଟି କହିଲା ବିଏ ପପୁ ବାହାଘର ପାଇଁ ମନା କରିଦେଲା ସମସ୍ତେ ପଚାରିବାରେ କହିଲା ଦୁଇଟା ଆଖିରେ ପଢ଼ିଛି ସେଇଟା ବି ଓଲଟା ସମସ୍ତେ କହିବେ ଏମିତି କୋଉ ଡ୍ରେସ୍ ଅଛି ଯାହା ଆମେ ପିନ୍ଧନ୍ତି ନାହିଁ ଏମିତି କେଉଁ ଡ୍ରେସ୍ ଯାହା ଆମେ ପିନ୍ଧନ୍ତି ନାହିଁ ଆଉ ଗୋଟେ କହିବେ ନ ଖାଇ ନ ପିଇ ମୁଁ ଘରେ ରହିଥାଏ ନା ହସେ ନା କାନ୍ଦେ କିନ୍ତୁ ଘରକୁ ରକ୍ଷା କରେ କହିଲ ଦେଖିବୁ କିଏ ତାଲା ତାଲା ଚାବି କିଛି କ୍ୱେଶ୍ଚିନ୍ସ ପଚାରିବେ କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଭାରତର ରାଷ୍ଟ୍ରୀୟ ଭୋଜନ କ'ଣ ରାଷ୍ଟ୍ରୀୟ ଭୋଜନ ଭାରତର ଖେଚୁଡ଼ି ପୃଥିବୀର ବୃହତ୍ତମ ବୃକ୍ଷର ନାମ କ'ଣ ଶିକୁଆ ପୃଥିବୀର ବୃହତ୍ତମ ରବିବାର ଦିନ ଛୁଟି କେଉଁ ମସିହା ଠାରୁ ଆରମ୍ଭ ହୋଇଛି 1843 ଶୂନ୍ୟର ଉଦ୍ଭାବନ କିଏ କରିଥିଲେ ଆର୍ଯ୍ୟଭଟ୍ଟ ଭାରତର ଜାତୀୟ ନୀତି କ'ଣ ଅହିଂସା ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ଆଉ କିଛି ଫୁଲ୍ ଫର୍ମ ଲେଖିଛି ଏଜୁକେସନ୍ ଡିପାର୍ଟମେଣ୍ଟର NCERT ନ୍ୟାସନାଲ୍ କାଉନସିଲ୍ ଅଫ୍ ଏଜୁକେସନ୍ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ EFA ଏଜୁକେସନ୍ ଫର୍ ଅଲ୍ DPEP ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ NEP ନ୍ୟାସନାଲ୍ ଏଜୁକେସନ୍ ପଲିସି NCPCR ନ୍ୟାସନାଲ୍ କାଉନସିଲ୍ ଫର୍ ପ୍ରୋଟେକ୍ସନ୍ ଅଫ୍ ଚାଇଲ୍ଡ ରାଇଟ୍ସ